ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଦିନଟି ଥିଲା ସୋମବାର। ଏଇଠି ମୁଁ ମୋର କାମ ସାରି ଦେଇକି ପଳେଇଥିଲି ରୁମ୍କୁ। ରୁମ୍ରେ ଯାଇକି ଦେଖିଲା ବେଳକୁ କଥାବାର୍ତ୍ତା ଚାଲିଛି ଜଗନ୍ନାଥ ମନ୍ଦିର, ମାନେ ଭଦ୍ରକର ଡିଗି ମନ୍ଦିର ଯିବା ପାଇଁ। ସାଙ୍ଗେ ସାଙ୍ଗେ ମୁଁ ଫଟାକ୍ କିନା ରେଡ଼ି ହେଇଗଲି ଯିବା ପାଇଁ। ଜଗାର ଡୋରି ଲାଗିବ, ପୁଣି ଯିବିନି, ଏମିତି କ'ଣ ହେଇପାରିବ? ସେଥିପାଇଁ ଆମେ ସବୁ ମିଶିକି ବାହାରି ଯାଇଥିଲୁ ଯିବା ପାଇଁ ଡିଗି ମନ୍ଦିର। ଆମର ତ ଯିବାର ପ୍ଲାନିଂ ଥିଲା ରବିବାର ଦିନ, କିନ୍ତୁ ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ଦିଦି ମନା କରିଦେଇଥିଲେ ଯିବା ପାଇଁ। ଆମେ ବି ଭାବିଥିଲୁ ଆଉ ଯାଇପାରିବୁନି, କିନ୍ତୁ ଯେତେବେଳେ ଜଗା ଡାକିଛି, ନ ଯାଇକି କ'ଣ ରହିହବ? ଭଦ୍ରକରୁ ଡିଗି ହେଉଛି 20 କିଲୋମିଟର। ତଥାପି ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ଅଧଘଣ୍ଟେ 45 ମିନିଟ୍ ଲାଗିଯାଇଥିଲା। ଫାଇନାଲି ଆମେ ଏଇଠି ମନ୍ଦିରରେ ପହଞ୍ଚି ଯାଇଥିଲୁ। ମୋତେ ତ ଯେଉଁ ଖୁସି ଲାଗୁଥିଲା, ସେ ଖୁସି ବୋଧେ ଦୁନିଆରେ ମୋତେ କେଉଁଠି ମିଳେନି, ଯଦି ମନ୍ଦିର କେଉଁଠି ଟିକେ ପଳାଏ। ଏଠି ମନ୍ଦିର ଗଲାବେଳେ ଆଳତି ହେଉଥିଲା, ସେଥିପାଇଁ ଆମେ ଗୋଟେ ଦୀପ ଜାଳି ଦେଇକି ଆଳତି ଦେଖିବାକୁ ପଳାଇଥିଲୁ। ଆଳତି ଦେଖିକି ଆସିକି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଟିକେ ଯାଇଥିଲୁ। ଏଇଠି ଲକ୍ଷ୍ମୀ ମାଆଙ୍କ ଟିକେ ଦର୍ଶନ କରିଦେଇକି ଭୋଗରାଗ ଯାହା ବି କିଣିବାର ଥିଲା ଆମର, କିଣାକିଣି କରିଦେଇଥିଲୁ। କିଣାକିଣି ସାରିକି ପଳେଇ ଆସିଥିଲୁ ସିଧା ଏଠିକି ଫଟୋ ଉଠାଇବା ପାଇଁ। ଏଇଠି ଦିଦି ଆମର ସେଲ୍ଫି ନେଉଛନ୍ତି, ଦେଖନ୍ତୁ। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁଁ ଏଇଠି ଗୋଟେ ଭିଡ଼ିଓ ନେଇଯାଇଥିଲି ଠାକୁରଙ୍କ ପାଖରେ। ମନ୍ଦିରରେ ଏତେ ଶାନ୍ତି ଲାଗୁଥିଲା, ଇଚ୍ଛା ହେଉନଥିଲା ଆସିବା ପାଇଁ। କ'ଣ କରିବା, ଯାହାହେଲେ ତ ଦୂର ବାଟ, ପଳେଇ ଆସିବାକୁ ପଡ଼ିବ। ସେଥିପାଇଁ ଆମେ ଭଲ ଭାବରେ ଏଠି ବୁଲାବୁଲି କରିଦେଇଥିଲୁ। ବୁଲାବୁଲି କରିକି ଆମେ ବାହାରି ପଡ଼ିଥିଲୁ ଆସିବା ପାଇଁ, କାରଣ ଆମକୁ ବି ଆସିକି ରୁମ୍ରେ ପହଞ୍ଚିବାର ଥିଲା। ସେଥିପାଇଁ ଆମେ ଏଠି ବାଟରେ ପଳେଇ ଆସିଥିଲୁ। ଆସିକି ମଝିରେ ଯେହେତୁ କିଛି ଖାଇନଥିଲୁ, ଓହ୍ଲେଇ ପଡ଼ିଥିଲୁ ଖାଇବା ପାଇଁ ଆମର ଗୁପଚୁପ୍। ଏଇଠି ଓହ୍ଲେଇକି ଆମେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍କୁ ଭଲ ଭାବରେ ପେଟ ପୂରା ଖାଇ ଦେଇଥିଲି। ଯେହେତୁ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବାହାର ଜିନିଷ ବେଶୀ କିଛି ଖାଇନାହିଁ। ଖାଲି ଗୁପଚୁପ୍ ଖାଇଦେଇକି, ଟିକେ ଥଣ୍ଡା ପିଇ ଦେଇକି ସିଧା ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିକି ପହଞ୍ଚିକି ସାରିଲା ପରେ ଆମର ଯାହା ବି ଭୋଗରାଗ ଆଣିଥିଲୁ, ସେଠି ତ ଆମେ ଖାଇନଥିଲୁ, ଏଇଠି ଖୋଲିକି ଆମେ ତାକୁ ଖାଉଥିଲୁ। ଏଇଠି ଅଣା ହେଇଥିଲା ଠାକୁରଙ୍କର ଭୋଗ ଆଉ ଆମର ଅବଢ଼ା। ତାକୁ ମୁଁ ଭଲ ଭାବରେ ଟିକେ ମୁଣ୍ଡିଆ ମାରିଦେଇକି ଖାଇ ଦେଇଥିଲି। ଖାଇସାରିକି ତାପରେ ସିଧା ପଳେଇ ଆସିଥିଲୁ ଖାଇବା ପାଇଁ ଆମର ଡିନର୍, ମାନେ ରାତ୍ରି ଭୋଜନ। ଏଇଠି ରୁଟି ସହିତ ତଡ଼କାକୁ ଆମେ ବାହାରୁ ନେଇ ଆସିଥିଲୁ, ଯେହେତୁ ରୋଷେଇ କରତେ ପଡ଼ିବନି। ଖାଇକି ତାକୁ ଆମେ ଶୋଇପଡ଼ିଥିଲୁ। ଟାଟା ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।